ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲାର ରାୟ ଆସିଛି। ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମପୁର ବ୍ରହ୍ମନଗରସ୍ଥିତ ଶାଶୁଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀଙ୍କ ମାମଲାରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ରାୟ ଶୁଣାଇଛନ୍ତି। ତପସ୍ୱିନୀଙ୍କୁ ଏକ ଭଡ଼ାଘରେ ରଖିବାକୁ ସ୍ୱାମୀ ସୁମିତଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତପସ୍ୱିନୀଙ୍କ ସବୁ ପ୍ରକାର ରକ୍ଷଣାବେକ୍ଷଣର ଦାୟିତ୍ୱ ସୁମିତ ନେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଗୋଟେ ଅର୍ଡର କରିଥିଲେ ଯେ ଡକ୍ଟର ସୁମିତ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କୁ ନେଇକରି ଭଡ଼ାଘର କରିକି ରଖିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଆଉ ଖାଇବା ପିଇବା ରହିବା କଥା ବୁଝିବେ। ବର୍ତ୍ତମାନ ବି ସେଇ ପିଟିସନ ଉପରେ ଆମେ ଯେତେବେଳେ ଆଉଥରେ ଫର୍ଦର ପିଟିସନ ଫାଇଲ୍ ହେଇଥିଲା 17 ତାରିଖ ଦିନ, ତାଙ୍କୁ ତୁରନ୍ତ ତାଙ୍କରି ଘରେ ଡକ୍ଟର ସୁମିତଙ୍କ ଘରେ ରହିବା ପାଇଁ ସୁଯୋଗ ଦିଆଯାଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ କେସ୍ ସରିନି ସେଦିନ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉ। କିନ୍ତୁ ବର୍ତ୍ତମାନ ଅଦାଲତ ସେଇ ପୁରୁଣା ଅର୍ଡରକୁ ଦୋହରାଇଛନ୍ତି ଯେ ଡକ୍ଟର ସୁମିତ ତାଙ୍କୁ ନେଇକରି ଭଡ଼ା ଘରେ ରଖିବେ, ତାଙ୍କର ଖାଇବା ପିଇବା ଖର୍ଚ୍ଚ ବୁଝିବେ ଏବଂ ତାଙ୍କର ଔଷଧ ଖର୍ଚ୍ଚ ବୁଝିବେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।